ମୁଁ ଏଇ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ବିଜ୍ଞାନରେ ଆମର ମହାବିଦ୍ୟାଳୟରେ ଶୁଭଲକ୍ଷ୍ମୀ ଦାସ 545 ନମ୍ବର ରଖି ଏବଂ କଳାରେ ପ୍ରୀତିନନ୍ଦା ଦାସ 479 ନମ୍ବର ରଖି ଏବଂ ବାଣିଜ୍ୟରେ ତୁଳସୀ ପରିଡ଼ା 399 ନମ୍ବର ରଖି 399 ନମ୍ବର ରଖି ଏଇ ଯେଉଁ କୃତକାର୍ଯ୍ୟ ହୋଇସାରିଲା ପରେ କପ୍ତିପଦା ଅଞ୍ଚଳରେ ଯେଉଁ ଖୁସି ଖେଳିଯାଇଛି ଇଏ ଆମ ମହାବିଦ୍ୟାଳୟର ଗୌରବ ଅର୍ଜନ କରିବା ସହିତ ଆଉ ଏଇ ଅଞ୍ଚଳବାସୀ ବୁଦ୍ଧିଜୀବୀ ଆଉ ଶିକ୍ଷକ ଏବଂ ଅଣଶିକ୍ଷା କର୍ମଚାରୀ ସମସ୍ତେ ଏଥିରେ ଆନନ୍ଦିତ। ସେଇଥିପାଇଁ ସମସ୍ତଙ୍କ ତରଫରୁ ଅଭିଭାବକମାନଙ୍କ ତରଫରୁ କପ୍ତିପଦା ସମସ୍ତ କର୍ମଚାରୀମାନଙ୍କ ତରଫରୁ ତାଙ୍କର ଉନ୍ନତି କାମନା ଆମେ କରୁଅଛୁ। ତାଙ୍କର ଭବିଷ୍ୟତ ବହୁତ ବହୁତ ଭଲରେ କଟୁ, ଉନ୍ନତି କରନ୍ତୁ, ଏହା ଜଗନ୍ନାଥଙ୍କ ପାଖରେ ଆମର ନିଶ୍ଚିତ ଭାବରେ ଇଏ ରହିବ ଆଶା ଏବଂ ଆକାଂକ୍ଷା। 545 ନମ୍ବର ରଖି ମୁଁ ଆଜି ଆମ କପ୍ତିପଦା ମହାବିଦ୍ୟାଳୟର ନାମକୁ ଉଚ୍ଚା କରିଛି। ମୁଁ ଏଠି ସମସ୍ତେ ମୋର ସାର୍ ମ୍ୟାଡ଼ାମ୍ ସ୍ପେଶିଆଲି ପ୍ରିନ୍ସିପାଲ ସାର୍ ଖୁଣ୍ଟିଆ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି। ତାଙ୍କ ସେ ସମସ୍ତ ସାର୍ମାନଙ୍କର ସହଯୋଗ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆମ ପ୍ରିନ୍ସିପାଲ ସାର୍ ଆମ କଲେଜରେ ବିଭିନ୍ନ ଖେଳ ସବୁ ଅର୍ଗାନାଇଜ୍ କରନ୍ତି, ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ସେ ଉତ୍ସାହିତ କରନ୍ତି ଏବଂ ତାଙ୍କ ସବୁ ସାର୍ ମ୍ୟାଡ଼ାମ୍ ଆମ କଲେଜର ସମସ୍ତ ସାର୍ ମ୍ୟାଡ଼ାମ୍ ଏବଂ ସାର୍ ଖୁଣ୍ଟିଆ ସାର୍ଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ମୁଁ ସ୍ପେଶାଲି ମୋ ବାପା ମାଆ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ତାଙ୍କ ପାଇଁ ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ମୁଁ ଭବିଷ୍ୟତରେ ମୁଁ ଜଣେ ଡକ୍ଟର ହେବାକୁ ଇଚ୍ଛା ରଖିଛି ଆଉ ଏବେ ୟା ପରେ ମୁଁ ନିଟ୍ ପାଇଁ ପ୍ରିପେୟାର ହେଉଛି। ତା ପାଇଁ ମୋର ଜଣେ ଗାଇଡ଼ ଟିଚର୍ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ମାନସ ରଞ୍ଜନ ପୁହାଣ ସାର୍, ସିଏ ହେଉଛନ୍ତି ଆମ କେମିଷ୍ଟ୍ରି ଲେକ୍ଚର, ସିଏ ମୋତେ ବହୁତ ଉତ୍ସାହିତ କରୁଛନ୍ତି। ତା ସହିତ ମୋର ସାଇନ୍ସ ଷ୍ଟ୍ରିମ୍ରେ ମୁଁ ଯେଉଁ ସାର୍ମାନଙ୍କ ସାଙ୍ଗରେ ପଢ଼ୁଥିନି, ଦୀପ୍ତି ସାର୍ ଆମ ଫିଜିକ୍ସ ପଢ଼ାନ୍ତି, ମାନସ ସାର୍ କେମିଷ୍ଟ୍ରି ପଢ଼ାନ୍ତି, ସସ୍ମିତା ମ୍ୟାଡ଼ାମ୍ ବଟାନୀ, ଦୀପାଲି ମ୍ୟାଡ଼ାମ୍ ଜୁଲୋଜି ପଢ଼ାନ୍ତି, ଅବନ୍ତୀ ମ୍ୟାଡ଼ାମ୍ ମ୍ୟାଥ୍ ପଢ଼ାନ୍ତି, ଗୀତାଞ୍ଜନ ମ୍ୟାଡ଼ାମ୍ ଇଂଲିଶ ପଢ଼ାନ୍ତି, ସମସ୍ତେ ମୋତେ ବହୁତ ଉତ୍ସାହିତ କରିଛନ୍ତି। ସେମାନଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ସନ୍ତୋଷ ସାର୍ ଓଡ଼ିଆ ପଢ଼ାନ୍ତି ଆଉ ମୁଁ ପରିଶ୍ରମ ନିଜ ପରିଶ୍ରମ ମୁଁ ବହୁତ କରିଛି। ଦିନକୁ ପାଖାପାଖି ମୁଁ 11-12 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ଏତିକି କହିବା ପାଇଁ ଚାହିଁବି ଯେ କେବଳ ପରିଶ୍ରମ ହେଲେ ହେଇପାରିବ ନାହିଁ, ଜଣେ ଗାଇଡ଼ାନ୍ସ ଜଣେ ଗାଇଡ଼ ଟିଚରଙ୍କର ପାଖରେ ଥିବା ବହୁତ ଆବଶ୍ୟକ। ତେଣୁକରି ଏତିକି କହିବାକୁ ଚାହିଁ ଯେ ମୋ ବାପା ମାଆଙ୍କର ଆଶୀର୍ବାଦରୁ ମୋ ଜାଗାରେ ପହଞ୍ଚିପାରିଛି ଏବଂ ସମସ୍ତ ସାର୍ ମ୍ୟାଡ଼ାମ୍ଙ୍କର ସହଯୋଗରୁ ମୁଁ ଆଜି 545 ନମ୍ବର ରଖି ଟପର୍ ହେଇପାରିଛି। ଭଣ୍ଡାରୀ ପୋଖରୀ ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ, ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ, ସେଥିପାଇଁ ଏଥର ଭୋଟ ହାତକୁ। ଭଣ୍ଡାରୀ ପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।